ପୁଣି ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାରେ 60ରୁ ଉର୍ଦ୍ଧ ଯାତ୍ରୀ ଥିବାବେଳେ 40ରୁ ଉର୍ଦ୍ଧ ମୋଟର ସାଇକେଲ ଥିବା ସୂଚନା। ତା ଯାତ୍ରୀଙ୍କ ତ୍ରୁଟି ଲାଗି ଅଧାରେ ଡଙ୍ଗା ଅଟକିଥିବା ସୂଚନା ମିଳୁଛି। ତେବେ ଯାହା ଖବର ଆସୁଛି, ପୁଣି ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଆଉ ଡଙ୍ଗାରେ 60ରୁ ଉର୍ଦ୍ଧ ଯାତ୍ରୀ ଥିବାବେଳେ 40ରୁ ଉର୍ଦ୍ଧ ମୋଟର ସାଇକେଲ ଥିବା ସୂଚନା। ତେବେ ଯାନ୍ତ୍ରିକ ତ୍ରୁଟି ଲାଗି ଅଧାରେ ଡଙ୍ଗାଟି ଅଟକିଥିବା ସୂଚନା ମିଳୁଛି। ଫୋନ୍ଲାଇନ୍ରେ କାଳୁଚରଣ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଯେଉଁଭଳି ଭାବରେ ଖବର ଆସୁଛି ଯେ ଚିଲିକା ମଝିରେ ପୁଣି ଥରେ ଯାତ୍ରୀବାହୀ ଡଙ୍ଗାଟି ଅଟକିଛି, ତେବେ କ'ଣ ଦେଖୁଛନ୍ତି, ଅପଡେଟ୍ ଖବର କ'ଣ ଆସୁଛି ଯେ ଯେଉଁଭଳି ଭାବରେ ଯାତ୍ରୀମାନେ ତା ସହିତ କିଛି ଗାଡ଼ି ମଧ୍ୟ ତା ଭିତରେ ମୋଟରସାଇକେଲ ରହିଛି ଯାହାକି ଫସିଛନ୍ତି, ସେମାନଙ୍କୁ କେମିତି ଅଣାଯିବ, ଯେଉଁ ଯାନ୍ତ୍ରିକ ତ୍ରୁଟିର ସମାଧାନ ହେଲାଣି? ନିବେଶା, ଦେଖନ୍ତୁ, ବାରମ୍ବାର ଏଭଳି ଘଟଣା ଘଟୁଛି ଚିଲିକା ମଝିରେ, ଯେଉଁଥିରେ କି ଲୋକମାନଙ୍କର ଏକମାତ୍ର ଭରସା ଅଛି ଏ ଯୋଉ ଘାଟ ଡଙ୍ଗା, ଅର୍ଥାତ୍ ଦେଶୀ ଡଙ୍ଗା, ସେ ପୁରୀ ପଟୁ ଗଞ୍ଜାମକୁ ଜିଲ୍ଲାକୁ ଯାତ୍ରା କରିବା ପାଇଁ ହେଉ କିମ୍ବା ଗଞ୍ଜାମ ଜିଲ୍ଲା ପଟୁ ପୁରୀ ଜିଲ୍ଲାକୁ ଯାତ୍ରା କରିବା ପାଇଁ ହେଉ, ଚିଲିକା ଭିତରେ 5 କିଲୋମିଟର ଏ ମାତ୍ର ଏକମାତ୍ର ସାହା ବର୍ଷା ଯାହାକି ଏ ଡଙ୍ଗା, ତ ପ୍ରତ୍ୟେକ ସମୟରେ ଏ ଦୃଶ୍ୟ ସାମ୍ନାକୁ ଆସେ ଯେ ଯେତେବେଳେ ଯୋଉ ଘାଟ ଡଙ୍ଗା ଗୁଡିକ ନିଲାମ ଦିଆଯାଇଥାଏ, କିନ୍ତୁ ଘାଟ ଡଙ୍ଗା ଗୁଡିକର ଫିଟନେସ୍ ଗୁଡିକ କେବେ ବି ଯାଞ୍ଚ ହୁଏ ନାହିଁ, ଆଉ ଯାହାଫଳରେ କି ଘାଟ ମାଲିକ ମାନେ ବ୍ୟତିକର ଭାବରେ ତାଙ୍କର ଭଙ୍ଗା ଦଗରା ଡଙ୍ଗାରେ ଲୋକଙ୍କୁ ଯାତାୟାତ କରିଥାନ୍ତି, ଚିଲିକାର ଏପାଖକୁ ସେପାଖକୁ ନବା ଆଣିବା କରିଥାନ୍ତି। ଯେତେବେଳେ ଆଜି ଜହ୍ନିକୁଦା ପଟୁ ଯେତେବେଳେ ସାତପଡ଼ା ଅଭିମୁଖେ ସେଇ ଯାତ୍ରୀବାହୀ ଡଙ୍ଗାଟି ଘାଟ ଡଙ୍ଗାଟି ଯାତ୍ରୀଙ୍କୁ ଧରିକି ଯେମିତିକି ପାଖାପାଖି 60ରୁ ଉର୍ଦ୍ଧ ଯାତ୍ରୀ ଏବଂ ତା ସହିତ ମଧ୍ୟ 40ରୁ ଉର୍ଦ୍ଧ ମଧ୍ୟ ଇଏ ରହିଥିଲା, କୁହାଯାଇପାରିବ ବାଇକ୍ ରହିଥିଲା, ତେବେ ଏତେ ସଂଖ୍ୟକ ବା କ୍ଷମତା ଠାରୁ ଅଧିକ ପରିମାଣରେ କେମିତି ଏ ଯାତ୍ରୀବାହୀ ଡଙ୍ଗାଟି ଲୋକଙ୍କୁ ଧରିକି ବା ଯାନବାହନ ଧରିକି କେମିତି ଚିଲିକା ଭିତରେ ପାର ହଉଛି କାହାର ନଜର ପଡୁନାହିଁ, ଯାହାଫଳରେ କି ମଧ୍ୟ ଅର୍ଦ୍ଧବାଟ ଅର୍ଥାତ୍ ଜହ୍ନିକୁଦା ଠାରୁ କିଛି ବାଟ ଆସିବା ପରେ ଯାନ୍ତ୍ରିକ ତ୍ରୁଟି, ଯୋଉ ମେସିନ୍ ସହିତ ଡଙ୍ଗାରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା, ତାପରେ କି ମେସିନ୍ ଡଙ୍ଗାଟି ସମ୍ପୂର୍ଣ୍ଣ ଅଧା ଚିଲିକା ଭିତରେ ବନ୍ଦ ହୋଇଯାଇଥିଲା, ଆଉ ସେଥିରେ ରହିଥିବା 60ରୁ ଉର୍ଦ୍ଧ ଲୋକେ ମଧ୍ୟ ପୁରା ଭୟଭୀତ ଅବସ୍ଥା ରହିଛନ୍ତି, ସେମାନେ କେମିତି ଯେ କୂଳକୁ ଆସିବେ, ଯଦି ବା ଚିଲିକାର ପାଣି ଏବେ ପୁରା ଉଚ୍ଚ ରହିଛି, ଲୋକଙ୍କ ମନେ ଅନେକ ଶନକା ପଶୁଛି ଯେ ସୁରକ୍ଷିତ ଭାବରେ ସମସ୍ତେ କୂଳରେ ପହଞ୍ଚି ପାରିବେ ନା ନାହିଁ, ସେ ନେଇକି ମଧ୍ୟ ଲୋକଙ୍କ ମନେ ଗୋଟେ ଭୟ ସୃଷ୍ଟି ହେଇଛି। ସେପଟେ ସେମିତି କିଛି ବ୍ୟବସ୍ଥା ନାହିଁ କି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା ହେବାକୁ ନାହିଁ ଯେ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ଡଙ୍ଗାଟିକୁ କେମିତି ସୁରକ୍ଷିତ ଭାବରେ କୂଳକୁ ନିଆଯିବ, ସେ କୌଣସି ବର୍ତ୍ତମାନ ବ୍ୟବସ୍ଥା ହେବାକୁ ନାହିଁ, କିନ୍ତୁ ସ୍ଥାନୀୟ ଯୋଉ ଡଙ୍ଗା ଚାଳକମାନେ ରହିଛନ୍ତି ସେମାନେ ଡଙ୍ଗା ଧରିକି ସେ ଡଙ୍ଗା ଚାଳକ ବା ଡଙ୍ଗା ବା ଯାନ୍ତ୍ରିକ ତ୍ରୁଟିର ସମସ୍ୟା ସମ୍ମୁଖୀନ ହୋଇଥିବା ଡଙ୍ଗା ନିକଟକୁ ପହଞ୍ଚୁଛନ୍ତି, ଆଉ ଲୋକଙ୍କୁ ଉଦ୍ଧାର କରି କେମିତି ସେ ମେସିନ୍ଟିକୁ ସଜଡ଼ାଯିବ, ଆଉ ତାର ଯୋଉ ଗନ୍ତବ୍ୟ ସ୍ଥଳୀ ରହିଛି ଅର୍ଥାତ୍ ଯୋଉ ଚିଲିକା ଭିତରକୁ ପ୍ରବେଶ କଲା, ତା ସହିତ 40ଟି ବାଇକ୍ ରହିଛି, 60 ଜଣ ଯାତ୍ରୀ ରହିଛନ୍ତି, ଓଭରଲୋଡିଂ କେମିତି ରହିଲା, କାହିଁକି କେହି ଯାଞ୍ଚ କରୁନାହାନ୍ତି, ଏବଂ ସବୁଠୁ ବଡ କଥା ହେଲା ଯେ ଡଙ୍ଗାଟି ଫସି ରହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତ୍ୱରିତ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇନି, କିନ୍ତୁ ଅନ୍ୟ ଡଙ୍ଗା ଭାଇମାନେ ଯାଇ ସେମାନଙ୍କୁ କେମିତି ଉଦ୍ଧାର କରିବେ ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।